ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭାବରେ କହିଥିଲି କାଳିଆ ଯୋଜନା ଯେଉଁ ନ୍ୟୁ ଅପଡ଼େଟ୍ ଆସିଛି କମ୍ପ୍ଲିଟ୍ ୟୋର୍ ଇକ୍ୱାଇସ୍। ହଁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ୟୋର୍ ଇକ୍ୱାଇସ୍ କ'ଣ, ଏଥିରେ ଆପଣମାନେ କେମିତି ଇକ୍ୱାଇସ୍ କରିପାରିବେ ସବୁକିଛି ଡିଟେଲ୍ସ କହିଥିଲି। ତା ସହିତ ଆପଣମାନେ କହିଥିଲି କମ୍ପ୍ଲିଟ୍ ୟୋର୍ ଇକ୍ୱାଇସ୍ ଠିକ୍ସେ କାମ କରୁନାହିଁ, ଆପଣ କିଛି ଦିନ ୱେଟ୍ କରନ୍ତୁ, କାମ କଲା ପରେ ଆପଣ ସେମ୍ ପ୍ରୋସେସିଂରେ ଆପଣ କାଳିଆ ପୋର୍ଟାଲରେ ଇକ୍ୱାଇସ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଘଣ୍ଟା ବାଦ ଫୋନ୍ରେ ଟ୍ରାଏ କଲା ପରେ ଇକ୍ୱାଇସ୍ ଠିକ୍ ସେ କାମ କରୁଥିଲା, ଯାହାକି ଆପଣ ସ୍କ୍ରିନ୍ସଟ୍ ଦେଖିପାରୁଥିବେ। ଆପଣ ସେମ୍ ପ୍ରୋସେସିଂରେ ଆପଣ ଇକ୍ୱାଇସ୍ କରିବେ, ଇକ୍ୱାଇସ୍ କଲା ପରେ ଆପଣ ଲାଷ୍ଟରୁ ଏଇଟା ସକ୍ସେସଫୁଲ୍ ଆସିବ। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଥିଲା କମ୍ପ୍ଲିଟ୍ ଇକ୍ୱାଇସ୍ର। କିନ୍ତୁ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନା ନେଇକି ପୁଣି ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ବ୍ୟାଡ଼ ନ୍ୟୁଜ୍। ହଁ ଫ୍ରେଣ୍ଡସ୍, ଏ ବ୍ୟାଡ଼ ନ୍ୟୁଜ୍ କ'ଣ, ତା ସହିତ ବ୍ୟାଡ଼ ନ୍ୟୁଜ୍ଟି କେଉଁ ଚାଷୀମାନଙ୍କ ପାଇଁ ଆସି ସବୁକିଛି ଆମେ ଡିଟେଲ୍ସ କହିବି। ସେଥିପାଇଁ ଆମ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ମୁଁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସ୍ରେ ସେୟାର୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇଟା ସବସ୍କ୍ରାଇବ୍ କରି ବେଲ୍ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବଦିନ କରିବେ। ଫ୍ରେଣ୍ଡସ୍, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଳିଆ ଯୋଜନାରେ ଏମିତି ଚାଷୀମାନେ ଅଛନ୍ତି ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। କିଛି ଚାଷୀମାନଙ୍କର ଆଧାର କାର୍ଡ଼ ଭୁଲ ଅଛି, କିଛି ଚାଷୀମାନଙ୍କ ଆକାଉଣ୍ଟ ଭୁଲ ଅଛି, କିଛି ଚାଷୀମାନଙ୍କ ଏମିତି ନେମ୍ ଭୁଲ ଅଛି, ଯେଉଁଥିପାଇଁ ସେମାନଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, ସେମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ତା ସହିତ ଏମିତି ଚାଷୀ ଅଛନ୍ତି, ସେମାନଙ୍କ ସବୁ ଡକ୍ୟୁମେଣ୍ଟ ଠିକ୍ ଥିଲେ ମଧ୍ୟ ସେମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ଆଉ ଏମିତି ଦେଖିବାକୁ ଗଲେ ଓଡ଼ିଶାରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ହେଉଛି ପ୍ରକୃତ ଚାଷୀ, ସେମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ କାଳିଆ ଯୋଜନା ପୋର୍ଟାଲରେ ନୂଆ ଅପଡ଼େଟ୍ ହୋଇଥିଲା, ଯେଉଁ ଅପଡ଼େଟ୍ ହେଉଛି ଅନଲାଇନ୍ ଗ୍ରିଭ୍ୟାନ୍ସ ଆପ୍ଲିକେସନ୍ ଫର୍ମ। ଆପଣ ଏହି ଅନଲାଇନ୍ ଗ୍ରିଭ୍ୟାନ୍ସ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପଣ ଅଭିଯୋଗ କରିପାରୁଥିଲେ, ତା ସହିତ ନୂଆ ଆବେଦନ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ ଗ୍ରିଭ୍ୟାନ୍ସ ଆପ୍ଲିକେସନ୍ ଫର୍ମକୁ ବନ୍ଦ କରାଯାଇଛି। ଏବେ ଆପଣମାନେ କୌଣସି ନୂଆ ଆବେଦନ କରିପାରିବେନି, ତା ସହିତ ଅଭିଯୋଗ ମଧ୍ୟ କରିପାରିବେ ନାହିଁ, ଯାହାକି ଆପଣମାନେ ଏ ସ୍କ୍ରିନ୍ସଟ୍ ଦେଖିପାରୁଥିବେ। ଆପଣ ଚାହିଁଲେ ନିଜ ମୋବାଇଲରେ ଡାଇରେକ୍ଟ କାଳିଆ ପୋର୍ଟାଲ ଯାଇକରି ଆପଣ ଅନଲାଇନ୍ ଗ୍ରିଭ୍ୟାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଆପଣ ଏହି ଅପଡ଼େଟ୍ ଦେଖିପାରିବେ, ଯାହାକି ଲେଖା ଅଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଅଛି। ଯାହାକି ଫ୍ରେଣ୍ଡସ୍, ଏବେ ଆପଣମାନେ କାଳିଆ ପୋର୍ଟାଲରେ ଅଭିଯୋଗ କରିପାରିବେ ନାହିଁ, ତା ସହିତ ନୂଆ ଆବେଦନ କରିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେବେ ପୁଣି ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଘୋଷଣା କରାଯିବ, ଆପଣମାନେ କାଳିଆ ଯୋଜନା ପୁଣି ଥରେ ଆପ୍ଲାଏ କରିପାରିବେ, ଅଭିଯୋଗ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ କଲ୍ ଦେଇଦେବି, ଆପଣ ନିଶ୍ଚୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇଥିଲା କାଳିଆ ଯୋଜନାର କିଛି ଅପଡ଼େଟ୍। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସ୍ରେ ସେୟାର୍ କରିବେ। ତା ସହିତ ଆପଣ କମେଣ୍ଟ ବସରେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ଠିକ୍ ନା ଭୁଲ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନେ ସର୍ବଦିନ ହେରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।